ରେଟଲ ସ୍ନେକ୍ ଦାଲା ରେଟଲ ଡା ରେଟଲ ଡା ରେଟଲ ଡା କାଢିଲୋ ପୁରା ସେ ପ୍ରିୟ ଦର ଦର ଆଉ ଦେଖା ନାହିଁ ଇଏ ମୁଣ୍ଡିଆ ସେ ଇଏ ମୁଣ୍ଡିଆ ପ୍ରାୟ କାଟ କାଟ ଫଡିଆ ବଡିଆ ହେଇଛି ଦୋସ୍ତ ମୁଣ୍ଡ ଧର ବହୁତ ସ୍ପିଡ୍ ତରଲା ବହୁତ ସ୍ପିଡ୍ ତରଲା ଅସ୍ତ୍ରରେ ଦେରେ ମୁଣ୍ଡରେ ଧରୁ ସିଆର ଛାଡ ବା ପ୍ରଜାତିର ସାପ ଉଦ୍ଧାର କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ରେଞ୍ଜର ତେନ୍ତୁଳିପୋଷି ଗ୍ରାମ ନିକଟରୁ ଏକ ବିରଳି ପ୍ରଜାତିର ଚମ୍ପାଚୂଡ଼ ସାପ ଉଦ୍ଧାର କରିଛନ୍ତି ସ୍ଥାନୀୟ ଯୁବକ। ସାପଟି ତେନ୍ତୁଳିପୋଷି ଗାଁର ଘରବାଡ଼ିରେ ପଶିଯାଉଥିବା ବେଳେ କିଛି ଯୁବକ ଦେଖିବାକୁ ପାଇଥିଲେ, ଫଳରେ ନିକଟରେ ଥିବା ସାପଧରାଳୀ ଭାଳେଶ୍ୱର ଦାସ ନାମକ ଯୁବକକୁ ଖବର ଦେଇଥିଲେ। ଖବର ପାଇ ଭାଳେଶ୍ୱର ଘଟଣାସ୍ଥଳରେ ପହଞ୍ଚି ଏକ ବିରଳ ପ୍ରଜାତିର ଶଙ୍ଖଚୂଡ଼ ସାପକୁ ଉଦ୍ଧାର କରି ନିକଟରେ ଥିବା ସଂରକ୍ଷିତ ଜଙ୍ଗଲରେ ସାପଟିକୁ ଛାଡ଼ି ଦେଇଥିବା ଜଣାପଡ଼ିଛି। ସାପଟି 6 ଫୁଟରୁ 7 ଫୁଟ ଲମ୍ବା ଥିଲା। ତେବେ ଏହି ବିରଳ ପ୍ରଜାତିର ସାପ ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ନୀଳଗିରି ଅଞ୍ଚଳ ଦେଖିବାକୁ ମିଳିଥିବା ଭଳି ଆଜି ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ ଦେଖିବାକୁ ମିଳିଛି। ଠାକୁରମୁଣ୍ଡାରୁ ସତ୍ୟାନନ୍ଦ ପଲେଙ୍କ ରିପୋର୍ଟ, J4 ନ୍ୟୁଜ୍।